ଦଶହରାରେ ମୋତେ ଲାଗୁଛି ଏଇ ଦଶହରା ପାଖରୁ ଲୋକ ବର୍ତ୍ତମାନ ସିନେମା ଫିନେମାକୁ ଆସିବା ଆରମ୍ଭ କରିବେ, କାରଣ ଡର ଭୟ କରୋନା ଯାହା ଥିଲା ବର୍ତ୍ତମାନ କଟିଯାଇଛି ଏବଂ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି। ଚମତ୍କାର ସିନେମା, ଗୋଟିଏ ନିଜସ୍ୱ ବିଷୟବସ୍ତୁ, ପ୍ରଯୋଜକଙ୍କର ନିଜ ସ୍ୱପ୍ନର ଗୋଟିଏ ସିନେମା, କୌଣସି କାହାକୁ କପି କରାଯାଇନି। ସଙ୍ଗୀତ ନିର୍ଦ୍ଦେଶକ, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଯିଏ ଆଜି ଆମ ଭିତରେ ନାହାନ୍ତି, ଗାଁର ନାଁ ଗାଲୁଆପୁରର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅମରେନ୍ଦ୍ର ମହାନ୍ତି, ପୁଚୁଇ ଗାଲି ଫ୍ୟାସନ୍ ବାଲି ଯିଏ କରିଥିଲେ। ତାପରେ ଷ୍ଟାରକାଷ୍ଟରେ ବହୁତ ଷ୍ଟ୍ରଙ୍ଗ ମିହିର ଦାସ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ଅନ୍ତର୍ଯ୍ୟାମୀ ପଣ୍ଡା ଅଛନ୍ତି, ରାଣୀ ପଣ୍ଡା ଆଇଟମ୍ ଗୀତରେ ନାଚିଛନ୍ତି। କାହାଣୀର ମାନେ ସିନେମାଟିର ମୁଖ୍ୟ କାହାଣୀଟି ହିଁ ଏତେ ଚମତ୍କାର ଯେ ଲୋକଙ୍କୁ ତାହା ବାନ୍ଧିକି ରଖିବ, କୌଣସି ଗୋଟେ ଜାଗାକୁ କହିହେବନି। ଯେ ଆକ୍ଚୁଆଲି ଗୋଟେ ଗାଉଁଲି ଗାଁର ଗୋଟେ ଗାଉଁଲିଆ ଗପ, ଆଉ ଚମତ୍କାର ଲାଗିବ। ସୋସିଆଲ ମେସେଜ ଗୋଟେ ବହୁତ ବଡ଼ ମେସେଜ ଅଛି। ଆଉ ମୋ ସହିତ ପ୍ରଥମ ଥର ପାଇଁ ଅଭିନୟ କରିଛନ୍ତି ମନୀଷା, ଆମ ମୟୂରଭଞ୍ଜର ଝିଅ, ବାରିପଦା ଝିଅ, ବହୁତ ଭଲ କରିଛନ୍ତି। ମୋର ବିଶ୍ୱାସ ଦଶହରାରେ ଲୋକଙ୍କୁ ଭରା ମନୋରଞ୍ଜନ ଦେବ। ମୁଭିଟି ଦୁର୍ଗା ପୂଜା ଅବସରରେ ମାଆଙ୍କୁ ଆଶୀର୍ବାଦ ନେଇ 15 ତାରିଖ ରିଲିଜ୍ ହେବାକୁ ଯାଉଛି। ତ ମୁଭିଟି ପୁରା ଗାଁର ଷ୍ଟୋରିକୁ ନେଇକି ହେଇଛି। ସମସ୍ତେ ସେଠାରେ ଓଡ଼ିଆ ଚାଲିଚଳଣି, ଓଡ଼ିଆ ପରମ୍ପରା ସବୁକିଛି ଦେଖିବାକୁ ପାଇବେ ସେଥିରେ। ଏବଂ ଆମର ଡିରେକ୍ଟର ଜିତୁ ସାର୍ ଚେଷ୍ଟା କରିଛନ୍ତି ଯେତେ ଆମର ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ। ସମସ୍ତେ ମୁଭିରୁ ସୋସିଆଲ ମେସେଜ୍ ଗୋଟେ ପାଇବେ ନିହାତି, ସେଇଟା ତ ମୁଭିକୁ ଦେଖିଲା ପରେ ସମସ୍ତେ ଜାଣିପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ହଲ୍କୁ ଆସିକି ମୁଭି ଟିକେ ଦେଖନ୍ତୁ। ଏକ ସ୍ୱଚ୍ଛ ଭାରତ ଅଭିଯାନ କୁ ନେଇ ଏ ସୋସିଆଲ ଇସ୍ୟୁକୁ ନେଇ କାହାଣୀ ପ୍ରସ୍ତୁତ କରାଯାଇଛି। ଗାଁର ପ୍ରତିଛବି, ପାରିବାରିକ କାହାଣୀ ଆଉ ପ୍ରେମ କାହାଣୀ ଏବଂ ମିଶାମିଶି ଫେଣ୍ଟାଫେଣ୍ଟି ଏହି ଗାଁର ନାଁ ଗାଲପୁର ଗୋଟେ କମେଡ଼ି ଟଚ୍ ଦେଇକି ସିନେମା ତିଆରି କରିଛୁ। ଏହାର ମୁଖ୍ୟ ଅଭିନୟରେ ପପୁ ପମ୍ପମ୍ ଆଉ ମନୀଷା ଅଛନ୍ତି, କଳାକାରମାନେ ରବି ମିଶ୍ର ଅଛନ୍ତି, ମିହିର ଦାସ, କୁନା ତ୍ରିପାଠୀ, ଅନ୍ତର୍ଯ୍ୟାମୀ ପଣ୍ଡା, ସନ୍ତୋଷ ଶତପଥୀ, ମନୀଷା ମିଶ୍ର, ବିଜୟନୀ ମିଶ୍ର, ଆୟୁଷ୍ମାନ, ଅନେକ କଳାକାର ଅଭିନୟ କରିଛନ୍ତି। କାହାଣୀଟି ଯେହେତୁ ଗାଁର ବ୍ୟାକ୍ଗ୍ରାଉଣ୍ଡରେ ସୁଟିଂ କରାଯାଇଛି, ଗାଁର କାହାଣୀକୁ ନେଇକି, ଓଡ଼ିଶାର ସାଂସ୍କୃତିକ ପରିବେଶକୁ ନେଇକି, ଓଡ଼ିଶାର ପାରିବାରିକ ଚଳଣିକୁ ନେଇକି, ତେଣୁ ଲୋକମାନଙ୍କୁ ନିଶ୍ଚୟ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆମେ ଆଶା କରିଛୁ। ଯେହେତୁ କମେଡ଼ି କାହାଣୀ ଆଉ ଦଶହରା ଅବସରରେ ଆମେ ମୁକ୍ତିଲାଭ କରିଯାଉଛୁ, ଦର୍ଶକ ନିଶ୍ଚୟ ଉପଭୋଗ କରିବେ। ଗୀତ ବହୁତ ମନଛୁଆଁ ହୋଇଛି, ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ତାଙ୍କ ଶେଷ ଚଳଚ୍ଚିତ୍ର ଯାଉ ଜୀବନର ସେ ଆଜି ଆମ ଗଣେ ନାହାନ୍ତି, କିନ୍ତୁ ସେମାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଆଉ ଓଡ଼ିଶାର ସରକାରଙ୍କର ଗାଇଡ଼ଲାଇନ୍ରେ ଯେଉଁ ଚଳଚ୍ଚିତ୍ର ବର୍ତ୍ତମାନ ମୁକ୍ତି ଲାଭ କରିବାକୁ ଯାଉଛି, ସେଥିରେ ଯେତିକି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ ଆଉ ଦର୍ଶକ ନିଶ୍ଚୟ ଆଦୃତି କରିବେ, ଗ୍ରହଣ କରିବେ ଚଳଚ୍ଚିତ୍ରକୁ, ମୋର ଆଶା ଓ ବିଶ୍ୱାସ।